ସମଲେଶ୍ୱରୀ ମାଙ୍କ ପାଦଚିହ୍ନ ମନ୍ଦିର ଭିତରେ ପଡ଼ିଛି। ଉପରେ ଚାଲିଥିବା ଭିଡ଼ିଓରେ ଆପଣ ଦେଖିପାରୁଥିବେ। ମାଙ୍କ ଉପରେ ଟିକେ ବି ଭରସା ଥିଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସମସ୍ତଙ୍କୁ ସେୟାର କରିବେ। ଓଡ଼ିଶାର ଘରେ ଘରେ ମାଙ୍କର ଆବିର୍ଭାବ ଭିଡ଼ିଓ ପହଞ୍ଚିବା ଦରକାର। ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରୁନାହାନ୍ତି, ତାଙ୍କ ମୁହଁ ଚୁପ୍ ହେବା ଦରକାର। ଯଦି ସେୟାର ନ କରି ଚାଲିଯିବେ, ମାଙ୍କ ନଜରରେ ଆପଣ ପାପିଟେ ହୋଇଯିବେ। ଆଜ୍ଞା, ଆମ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀ। ଆଗକୁ ମାଙ୍କର ନୂଆଖାଇ ପର୍ବ ଆସୁଛି। ଏହି ସମୟରେ ମାଙ୍କ ଆବିର୍ଭାବ ବହୁତ ଶୁଭ ମନାଯାଉଛି। ଆଜ୍ଞା, ମନ୍ଦିରର ଗର୍ଭଗୃହ ଭିତରେ ମାଙ୍କ ଅଳତା ମିଶା ପାଦଚିହ୍ନ ପଡ଼ିଛି, କିନ୍ତୁ ମନ୍ଦିରର ପୂଜାରୀ ରାତିରେ ମନ୍ଦିରର ମୁଖ୍ୟ ଦ୍ୱାର ତାଲା ପକାଇ ଦେଇ ଯାଇଥିଲେ। ସେ ସକାଳୁ ଆସି ଦେଖନ୍ତି ତ ମାଙ୍କ ପାଦଚିହ୍ନ ପଡ଼ିଛି, ତା ସହ ମାଙ୍କ ତ୍ରିଶୂଳ ବି ଖସି ପଡ଼ିଛି, ମାଙ୍କର ଚୁଡ଼ି ବି ଆଡ଼େ ସାଡ଼େ ବିଛେଇ ହୋଇ ପଡ଼ିଛି। ସେଠିକାର ନ୍ୟୁଜ୍ ହିସାବରେ ରାତିରେ ବି ମାଙ୍କ ପାଉଁଜି ଶବ୍ଦ ଶୁଭେ। ଏହି ଦୃଶ୍ୟ ଦେଖିବା ପାଇଁ ଲୋକମାନେ ଧାଇ ଆସୁଛନ୍ତି। ଆପଣ ଗାଁ ଗଣ୍ଡାରେ ଶୁଣିଥିବେ କି ମଙ୍ଗଳା ମା ବାହାରିଛନ୍ତି, ସନ୍ତୋଷୀ ମା ବାହାରିଛନ୍ତି। ଆପଣ କେତେ ବିଶ୍ୱାସ କରନ୍ତି ମୁଁ ଜାଣିନି, କିନ୍ତୁ ଏସବୁ ସତ। ଦେବାଦେବୀ ଅଛନ୍ତି ଆଉ ସେମାନେ ବି ଆବିର୍ଭାବ ହୁଅନ୍ତି। କମେଣ୍ଟରେ ନିଜ ମତ ଦିଅନ୍ତୁ, ଏସବୁ ସତ କି ନାହିଁ। ଯେମିତି ନ ଭୁଲି ଯାଆନ୍ତି ଜୟ ମା ସମଲେଇ ଲେଖିବା ପାଇଁ। ବିଶ୍ୱାସର ସହ ଲେଖନ୍ତୁ ଆଉ ସେୟାର କରନ୍ତୁ। ମା ନିଶ୍ଚିନ୍ତ ମନସ୍କାମନା ପୂର୍ଣ୍ଣ କରିବେ। ଫଲୋ କରି ରଖିଥାନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।